ଆସନ୍ତୁ ଜାଣିବା ଜୁନସ ଅଜାଙ୍କ ଜୀବନ କଥା, ଲାଇଫ୍ ଷ୍ଟୋରି। ତାଙ୍କ ପୁରା ନାମ ହେଉଛି ଜୁନସ ନାୟକ। ତାଙ୍କେ ମାଙ୍ଗାପାଙ୍ଗା ଗ୍ରାମରେ ରୁହନ୍ତି। ତାଙ୍କ ବୟସ 100+ କଣ୍ଟିନ୍ୟୁ। ତାଙ୍କ ଧର୍ମ ହେଉଛି ଖ୍ରୀଷ୍ଟିଆନ। ତାଙ୍କ ଜୀବନରେ ତାଙ୍କେ ପାଞ୍ଚଟି ସ୍ତ୍ରୀ ବିବାହ କରିଛନ୍ତି। 100 ବର୍ଷ ଚାଲିଛି। ହଁ, କି ନା? ଜିନସ ନାୟକ। 100 ବର୍ଷ ଚାଲୁଛି। ଚାଲୁଛି ଜିନସ। ଜନ୍ମ ତାରିଖ କୋଉ ମସିହାରେ ଜନ୍ମ ହେଲା? 1901 ସାଲ। 1901 ସାଲ। ବୋପା କହିଥିଲି ମରିଛି। ଆଚ୍ଛା, ହଁ, ମାଙ୍ଗାପାଙ୍ଗା ଗ୍ରାମ। ଜୁନସ ଅଜା କେବେ ମଧ୍ୟ ଦେହ ଖରାପ ହେଲେ କିମ୍ବା ଜ୍ୱର ହେଲେ କୌଣସି ମେଡ଼ିସିନ ଖାଇନଥାନ୍ତି। ସେ ମେଡ଼ିସିନକୁ ବିଲିଭ୍ ହିଁ କରନ୍ତି ନାହିଁ ଓ ସେ ବିନା ଚପଲରେ ଖାଲି ପାଦରେ ରାସ୍ତାରେ ଚାଲିଥାନ୍ତି। ଜୁନସ ଅଜା ଖାଲି ପାଦରେ ଚାଲିବାର କାରଣ ହେଉଛି ତାଙ୍କ ବାପା। ଜୁନସ ଅଜାଙ୍କୁ ତାଙ୍କ ବାପା ଛୋଟ ଥିବା ସମୟରେ କହିଥିଲେ କି ତୁମେ ଯଦି ତୁମ ସାଙ୍ଗମାନଙ୍କ ସହିତ କୁଆଡ଼େ ବୁଲିବା ପାଇଁ କିମ୍ବା ଖେଳିବା ପାଇଁ ଯାଇଥିବ, ସେହି ସମୟରେ ଆଖିକଣାମାନେ ତୁମକୁ ନେବା ପାଇଁ ଗୋଡ଼େଇଥାନ୍ତେ, ତେବେ ତୁମେ ଚପଲ ପିନ୍ଧିକି ଧାଇଁ ପାରିବନି, କାରଣ ଚପଲ ପିନ୍ଧିବା ଦ୍ୱାରା ପାଦ କହଳ ହେଇଥାଏ। ଓ ସେହିଦିନଠାରୁ ଜୁନସ ଅଜା ଚପଲ ପିନ୍ଧିବାକୁ ଛାଡ଼ି ଦେଇଥିଲେ। ସେ ଅଳସିଆ ଲୋକମାନଙ୍କୁ ପସନ୍ଦ କରନ୍ତି ନାହିଁ। ସେ ପ୍ରତିଦିନ ଜଙ୍ଗଲକୁ ଯାଇ ଶୁଖିଲା କାଠ ସଂଗ୍ରହ କରି ଘରକୁ ଆଣିଥାନ୍ତି ଆଉ ସେ ଏହି କଥା ସମସ୍ତଙ୍କୁ କହିଥାନ୍ତି। ସକାଳୁ ଉଠା ବୋଲି ରହିଲେ କାଏ ହତି। ସକାଳୁ ଉଠା ମୋଟିନ ବଣକେ ଯାହା ଖାଟ ପେଣ୍ଡା ଆଣିଆ ବକିଆ ଦେଲେ କୁନି ମାଇକିନା ଭାତ ଟୁଣ ରାଣ୍ଡା ମୁତି ଇଣ୍ଡା ଖା ଇଣ୍ଡା ଗିଲେ। ଆଗକୁ ଏମିତି ରିଅଲ୍ ଲାଇଫ୍ ଷ୍ଟୋରି ଶୁଣିବା ପାଇଁ ହେଲେ ଆମ ଇସ୍ରାଏଲ୍ ଡେଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thanks for watching this video.